नमस्कार जय जगन्नाथ वेलकम टू माय न्यू वीडियो। तो देखि पारुथिबे एठी समस्ते अछंती कैमरा टिके बुलेई दियो हमर इवनिंग मस्ती चलची एठी देखा जुन्नू आंटी एठी आस आंटी आंटी देखा नुआ बो ए देखा ଆପଣ ଦେଖିପାରୁଥିବେ କେମିତି ଝିପ୍ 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 ବର୍ଷା ହେଉଛି। ଦେଖନ୍ତୁ ଦେଖନ୍ତୁ ଏଇ ଦେଖନ୍ତୁ କେମିତି ଝିପ୍ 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 ବର୍ଷା ହେଉଛି। ଦେଖନ୍ତୁ ଏ ଦେଖନ୍ତୁ ଏ ଦେଖ ଏଇଟା ଆମ ସବିତ ବାବା ବାବା ହାଇ କରେ ହାଇ ହାଇ ଟିଟିକା ଆ ଦେଖ ଏଇଠି ଦେଖ ତିନିଟା ଆମର ଆଣ୍ଟି ମୁଁ ତିନି ଜଣକୁ ମିଶଉଛି। ଆଙ୍କେ ହେଲା ରାଣୀ ଆଣ୍ଟି, ଆଙ୍କେ ହେଲା ଆୟସା ଆଣ୍ଟି, ଆଙ୍କେ ହେଲା ଜୁନୁ ଆଣ୍ଟି ଆଉ ଏଇଟା ହେଲା ମୁଁ। ଦେଖ ଆମ ସବିତ କେମିତି ଖେଳୁଛି। ଦେଖ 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 କେମିତି ଖେଳୁଛି ଟକା ଦେଖ ଏ କେମିତି ବାଜା ବଜୁଛି। ଝିଣ୍ଟିକାଟେ ଏଇଠି ଅଛି ଯୋଉଟାକି ସବିତା ସାଙ୍ଗେ କଥା ହଉଛି ଏ କୁନି ଝିଣ୍ଟିକା ସହିତ। ଦେଖନ୍ତୁ ଏ କେମିତି ବାଡ଼ି ଫିଙ୍ଗୁଛି। ଦେଖ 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 ଦେଖନ୍ତୁ ଦେଖନ୍ତୁ ଏ ଛୋଟଟାକୁ ଇଏ ଏତେ ବଡ଼ ଗୋଟେ ବାଡ଼ି ଫିଙ୍ଗୁଛି। ଦେଖନ୍ତୁ ଏତେ ବଡ଼ ଗୋଟେ ବାଡ଼ି ଏତିକି ଏତେ ବଡ଼ ବାଡ଼ି ଫିଙ୍ଗିଲେ ସେ ମରିଯିବନି ମରିଯିବନି ବାବା ରନ୍ଧା ଦେଖାଉଛି ଏଡ଼ିକିଟା ବାଡ଼ି। ଏ ଦେଖନ୍ତୁ କେମିତି ବର୍ଷା ଦେଖନ୍ତୁ ଏଇଠି ବାଡ଼ି ଏଇଠି ଏଇଠି ଆମେ ଏଇ ଝିଣ୍ଟିକାକୁ ଏବେ ମାରିବା। ଦେଖିବା ଉଡ଼େ ଝିଣ୍ଟିକା ଉଡ଼େ ଦେଖନ୍ତୁ ଦେଖନ୍ତୁ ଏ ଦେଖ ଏଇ ଟୋକାଟା ଦେଖ ସେ ଝିଣ୍ଟିକା କ'ଣ ବି ହେଲେ ଆକୁ ବେଶୀ ପ୍ରୋବ୍ଲେମ୍ ଦେଖ।